ହ୍ୟାଲୋ ଭାଇମାନେ, ତ ଜୟ ଯବାନ ଜୟ କିଷାନ। ତ ଆଜି ଆମେ ପହଞ୍ଚି ଯାଇଛେ ବିଲରେ। ବିଲରେ ତ ତ ସିଜିନ୍, ଏବେ ଧାନର ସିଜିନ୍ ହେଇଛି। ଦେଖିବା ଆମେ ଧାନ କୋଉ ଭଳିଆ ହେଇଛି, କ'ଣ ନାହିଁ କ'ଣ ନାହିଁ, ସେ ସବୁ ବିଷୟରେ ଆମେ ଦେଖିବା। ତ ତା ପୂର୍ବରୁ ଭିଡ଼ିଓଟା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ତ ଗଭୀର ବା ବିଲର ତ ବାତାବରଣ ଦେଖିପାରୁଥିବେ। ତ ଧାନ ଫାନ ହେଇଛି, କୋଉ ଭଳିଆ ହେଇଛି। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଧାନ, ୟା ନାଁ ହେଲା ଚମ୍ପେଇ। ଚମ୍ପେଇ ଇଏ ଦବ କମ୍ପେଇ ଗୋଟେ। ଏଇଟା ଧାନଟା ଗୋଟେ ଭଲ କିସମର ଧାନ। ତ ତା ସାଇଡ଼୍ରେ ହେଇଛି, ଦେଖିପାରୁଥିବେ, ଏଇଟା ହେଲା, ଏଇଟା ଗାୟତ୍ରୀ ଧାନ। ମୁଁ କ୍ୟାମେରାଟା ଜୁମ୍ କରୁଛି, ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ହେଲା ଗାୟତ୍ରୀ ଧାନ। ଏଇଟା ଏମିତି ଛୋଟ ଛୋଟ ହେବ, ଧାନଟା ଛୋଟ ରହିବ, ଗେଡ଼ା ଟିକେ ଗଛ ରହିବ, କିନ୍ତୁ ଫଳ ଟିକେ ଆଦାୟ ଟିକେ ଭଲ ଆସେ। ଚମ୍ପେଇ ମୋଟା ଦାନା ଆକାର ରହିବ ସେ, କିନ୍ତୁ ଭଲ ଆଦାୟ ଆସେ। ତ ବିଲରେ ପ୍ରାୟ 15ରୁ 20 ପ୍ରକାର ଧାନ ଏଠି କରାଯାଏ। ତ ଆମେ ଆଉ କିଛି ଧାନ ବିଷୟରେ ଦେଖିବା, କି ପ୍ରକାର ପ୍ରକାର ବିଲରେ ଧାନ ହେଇଛି। ତ ସାମ୍ନାକୁ ଗଲେ ହିଁ ଜଣାପଡ଼ିବ। ଚାଲନ୍ତୁ ଦେଖିବା କି ପ୍ରକାର ଧାନ ହେଇଛି। ଏ ସାଇଡ଼ରେ ଗୋଟେ ଧାନ ହେଇଛି, ଏ ପର୍ଯ୍ୟନ୍ତ ବାହାରୁଛି। ହାଁ, ଇଏ ବାହାରିବ କେତେବେଳେ, କଟା ହେବ କେତେବେଳେ? ତ ଏପଟ ସାଇଡ଼ରେ ଦେଖୁଥିବେ, ଏ ଧାନ ବାହାରି ପଡ଼ିଲାଣି ଅଲରେଡ଼ି, ଇଏ କଟା ହେବ। ତ ୟାକୁ ୟାକୁ ଦେଖିବାକୁ ଗଲେ ପ୍ରାୟତଃ ଇଏ କାଟିବାର 15 ଦିନ ପରେ, ଇଏ 15-20 ଦିନ ପରେ ଇଏ କଟା ହେବ ଏ ଧାନଟା। ତ ଇଏ ଯେଉଁ ସାଇଡ଼ରେ ପାଚିଯାଇଛି, ଏଇଟା ହେଲା ଧଳା ମସୁରୀ। ତ ଏପଟ ସାଇଡ଼ରେ ଯେଉଁଟା ବାହାରୁଛି, ସିଏ ହେଲା ନାଲି ମସୁରୀ। ତ ବିଭିନ୍ନ ପ୍ରକାର, ପୁରା ଖାଲରେ ଗୋଟେ ଗୋଡ଼ ପଡ଼ିଗଲା। ତ ବିଲରେ ବହୁତ ଖାଲ ଫାଲ ଥାଏ। ତ ଦେଖିବା, ତ ସାଇଡ଼ରେ ଆଉ ଗୋଟେ ବି ଧାନ ଏବେ ଦେଖିବା। ମୋ ପଛପଟେ ଦେଖିପାରୁଥିବେ, ହଁ, ଏଇ ପଛଆଡ଼େ ଏଇଟା ଦେଖିପାରୁଥିବେ, ଏଇଟା ଧାନ ହେଲା ଅଚ୍ୟୁତା। ଏଇଟା ବହୁତ ସରୁ ଧାନ, ପୁରା ଅରୁଆ ପାଇଁ ପୁରା ପରଫେକ୍ଟ। କିନ୍ତୁ ଏଇଟା ହେଲା ପୂଜା। କି ଧାନ? ପୂଜା ଧାନ। ପୁରା ଅଲଗା ପ୍ରକାର ଧାନ, ଅରୁଆ ଖାଇବା ଟିକେ ସରୁଆ ଅନ୍ନ, ପୁରା ପୂଜା ଧାନ। ହଁ, ତ ଆଉ ଗୋଟେ ତା ପାଖକୁ ଲାଗି ଆଉ ଗୋଟେ ଧାନ ହେଇଛି। ଏ ଧାନଟା ନାଁ ହେଲା ଡେରାଡୁନ୍। ତ ଆପଣ ବିରିୟାନୀ କହୁଛନ୍ତି, ତ ଚାଉଳ ହେଇଛି, ତାର ଗୋଟେ ସାନ ଭାଇ କହିଲେ ବି ଚଳିବ। ପୁରା ଏତେ ଲମ୍ବା ଲମ୍ବା ଚାଉଳ, ପୁରା ଖାୟ, ପୁରା ସରସାର ହେଇ ଗଳିବ। ଟିକେ ସରୁଆ ଡାଲମାଟା କରିବ, ଟିକେ ଲେମ୍ବୁ ଲଙ୍କା ଟିକେ ଚକଡ଼ା ହେବ। ହଁ, ତ ଖାୟ ଅରୁଆ ଟିକେ ଅଲଗା ପ୍ରକାର ଲାଗିବ। ତ ଦେଖିପାରୁଥିବେ, ବସ୍ତା କି ସବୁ ହେଇଛି ଧାନର। ଇଏ ଦେଖନ୍ତୁ, ହଁ, ଇଏ ଗୋଟେ ବିଲ, ସେଠି ଧାନ ଏରାକ ସବୁ ପାଣି ନେଇକି ଧୋଇକି, ହଁ, ଅବସ୍ଥା ନାହିଁ। ଏଥିରେ ଗାଁଟା କ'ଣ, ଗୋଟେ ସହର ଲୋକ ଆସିଲେ ଗାଧେଇ ପଡ଼ିବେ, ସୁଇମିଂ ପୁଲ୍। ତ ଭଲ ଜିନିଷଟା ଦେଖିବାକୁ ମିଳିଲା ଏଠି ନା, ମାଛ ଧରିବା ପାଇଁ ଏଠି ଜାଲ ଥୁଆ ହେଇଛି। ତ ସାମ୍ନାରେ ଯେଉଁ ପାଣିଟା ଯାଉଛି, ଏ ଯେଉଁ ବିଲ ପାଣିଟା, ଯେଉଁ ଧାନ ବୁଡ଼ିଥିଲା, ତ ସାମ୍ନାରେ ଏଇଠି ପାଣିଟା ଯାଉଛି। ଏ ଜାଲଟା ଏଇଠି ବସିବ, ମାଛଟା ଧରା ହେବ। ଗାଁ ମଜା ଟିକେ ଅଲଗା ପ୍ରକାର। ଏଇଟା ଯାହାହେଲେ ବି ମିନିମମ୍, ଏ ଯେଉଁ ଖାଲଟା ଦେଖୁଥିବେ, ମିନିମମ୍ ଗୋଟେ 2 ମଣିଷ 3 ମଣିଷ ଖାଲ ଏଇଟା ହେବ। ଆପଣ ମୁଁ କେତେବେଳେ କେତେବେଳେ ଆସିକି ଏଠି ଗାଧାଏ ବି, ବହୁତ ଶାନ୍ତି ଲାଗେ। ଏ ପାଣି ବି କିଛି ଖରାପ ପାଣି ନୁହଁ, ପିଇବା ଯୋଗ୍ୟ। ପିଇକି ବି ଦେଖେବି ମୁଁ। ଆମ ଘରକୁ ଆସିଲା ଟାଇମ୍ରେ ବି ମୁଁ ଆସେ, ଏ ପାଣି ବି ପିଏ, କିଛି ଖରାପ ନଥାଏ। ତ ଗହିରେ ମିଳେନି ନା କେଉଁଠି ପାଣି, ଯାହା ବି ଆଣିଥାଉ ସରିଯାଏ। ଏ ପାଣି ଆମେ ପିଉ ବି। ତ ଆପଣ ଦେଖିପାରୁଥିବେ, ପୁରା ଆକ୍ୱାଗାର୍ଡ଼ଠୁ ପୁରା ଅଧିକ ମିଠା ପାଣି ଏକାରେ। ପୁରା କେତେ ସଫା ଦେଖନ୍ତୁ, ବଢ଼ିଆ ଅଛି। ଏଇଟା ଖାଲ, ଏଇଟା ପାଣି ଯାଉଛି, ପୁରା ଅଲଗା ପ୍ରକାର ପାଣି, ପୁରା ସଲସଲା ହେଇକି ଯାଉଛି। ପୁରା ଗାଧେଇବାର ମଜା, ଇଏ ମଜା ସହରରେ ମିଳିବନି, କେବଳ ଗାଁରେ। ବିଲବାଡ଼ି ଥିବ, ଏମିତି ଥିବ ଥିବ, ପୁରା ଗାଁରେ ହିଁ ମଜା ମିଳିଥାଏ। ଅଧିକ ଖରା ହେଲେ ଗଛ ଛାଇ ଫାଇ ଅଛି, ବସି ପଡ଼ିଆ ଆରାମସେ, କିଛି ବି ଅସୁବିଧା ନାହିଁ। ତମେ ଆସି ସେଠି ଆସି ପାର ହେଲା ପରେ ସବୁ ଧାନ, ବିଭିନ୍ନ ପ୍ରକାର ଧାନ। ଏଠି ପଛରେ ଏଠୁ ପାଣି ଆସିକି ଇଏ ଘାଇ ଖୁଆଇ ଦେଇଛି ପୁରା। ପୁରା ନାହିଁ ଏଠି ଆଉ ନାହିଁ। ଧାନ ଫାନ ସବୁ ଚାଞ୍ଚି ଦେଇଛି ଏখানে, ନଥିଲା। ପାଣି ଆସିଲେ ଏରା ସବୁ ବୁଡ଼ିଯାଏ ହିଁ, କିଛି ନଥାଏ। ତ ଦେଖିବା, ଆଗକୁ ଟିକେ ଯିବା, ଦେଖିବା କୋଳିଆ କ'ଣ ହେଇଛି ଧାନ, କ'ଣ ହେଇଛି କ'ଣ ନାହିଁ। ତ ଏଇଟା ଗୋଟେ ଧାନ ଦେଖିପାରୁଥିବେ, ଇଏ ହେଲା ସମଲାଇ। ଇଏ ନାଲି ଟିକେ ରହିବ, ଓଜନ ଟିକେ ରହି ଆସିବ। ହଁ, ବହୁତ ବଢ଼ିଆ ଧାନ। ଆପଣମାନେ ଆଉ ଗୋଟେ ବି ଧାନ ଦେଖନ୍ତୁ, ଇଏ ହେଲା ପଦ୍ମକେଶରୀ। ଏ ବହୁତ ଛୋଟ ଛୋଟ ଧାନ, ମାନେ ଯେଉଁ କହନ୍ତି ପୁରା ଛୋଟ ଛୋଟ ଧାନ, ଅରୁଆ ସବୁ ହୁଏ। ପଦ୍ମକେଶରୀ, ପୂଜା, ସାରଳା, ଅଚ୍ୟୁତା, ଡେରାଡୁନ, ବିଭିନ୍ନ ପ୍ରକାର ଧାନ ଅଛି। ତ ଆଉ ଗୋଟେ ଧାନ ଦେଖିପାରୁଥିବେ, ଇଏ ଧାନ ଗୋଟେ ଧାନଟା ନା ନୂଆ ଆସିଛି। ଏ ଧାନଟା ଆସିଥିଲା ସୋସାଇଟିକୁ। ଜଣେ ଲୋକ ଆସିକି ଏଠି କ'ଣ ହେଇଛି ମୁଁ ପଚାରିଲି, ଧାନଟା ନା କ'ଣ, ସେ ବି କହିଲାନି କିଛି। କହିଲା ନୂଆ ଧାନ ଆଣିଛି, ମନେ ନାହିଁ, ଏମିତି କିଛି କହିଲା ପରେ ମୁଁ ଜାଣିନି। ସାଇଡ଼୍ରେ ବି ଦେଖିପାରୁଥିବେ, ଏଇଟା ବି ହେଲା ବି ପୂଜା ଧାନ। ଏ ଠିଆ ଠିଆ ହେଇକି ରହିବ, ମାନେ ଦେଖିବାକୁ ସୁନ୍ଦର ଲାଗିବ, ଯେଉଁ ଭଳିଆ ଧାନଟା ଫଳିଥିବ। ଆପଣ ମାନେ ବସୁଛନ୍ତି, ଘର ଭିତରେ ବସୁଛନ୍ତି, ଅଫିସରେ ବସୁଛନ୍ତି, ଛୁଟି ଦିନ ମାନଙ୍କରେ ବୁଲି ଆସୁଛନ୍ତି। ଆଉ ଦିନେ ବିଲ ଭିତରୁ ବୁଲିବାକୁ ଆସନ୍ତୁ, ତା ମଜା ଜାଣିବେ। ବିଲ ମଜା ଜାଣିବେ, ବିଲରେ ରୋଷେଇ ଖାଇବା କରିବାର ଖାଇବାର ମଜା ଜାଣିବେ, ବିଲରେ ଖାଇବାର ମଜା ଜାଣିବେ, ସେ କିଛି ଜାଣିବେ। ଘରେ ରହିଲେ କିଛି ହେବନି। ଆପଣମାନଙ୍କୁ ମୁଁ ଏତିକି କହିବି, ବିଲ ମଜା ଟିକେ ଅଲଗା ପ୍ରକାର। ସେ ଖାଇବା ହଉ କି ବୁଲିବା ହଉ କି ଯାହା ହଉ, ତା ପବନ, ତା ସେ ଯେଉଁ ପକ୍ଷୀ ଫକ୍ଷୀ ଉଡ଼ୁଛନ୍ତି, ତା ବାତାବରଣ ସିଏ ବି ଟିକେ ଅଲଗା ପ୍ରକାର। ବହୁତ କିଛି ଆପଣମାନେ ଦେଖିପାରିଲେ। ବାତ୍ୟା ପରେ, ବାତ୍ୟା ତ ନୁହଁ ତ ଲଘୁଚାପ ହେଇଥିଲା, ତାପରେ ଇଏ ସବୁ ଅବସ୍ଥା ହେଇଛି ଧାନର। ଶୋଇକି ପୁରା ଏକାନେ ପଟି ଘରେ ତମେ ପଟି ପାରୁଛ ଶୋଇବା ପାଇଁ, ଏଠି ଧାନ ପଟି ଭଳିଆ ପଡ଼ିଯାଇଛି। ଧାନ ନାଖିଛି ତଳେ, ଧାନ ସବୁ ପଡ଼ିକି ଲାଖି ହେଇଛି, ଏସବୁ ନଷ୍ଟ ହେବ। ଦେଖନ୍ତୁ ଏପଟ ବିଲଟା ଦେଖନ୍ତୁ, ସେଇ ଅବସ୍ଥା, ଫାଳେ ଫାଳେ ନାହିଁ, ଧାନ ହେଇକି ସବୁ ପଡ଼ିଯାଇଛି। ତ ଭାଇମାନେ, ଆଜି ପାଇଁ ଏତିକି ଭିଡ଼ିଓ। ତ ଆଗକୁ ଭଲ ଭଲ ଭିଡ଼ିଓ ଆଣିବି। ତ ରହୁଛି, ଟାଟା, ବାଏ ବାଏ।